ପାଳିତ ହୋଇଯାଇଛି ମା ବେଲେଶ୍ୱରୀଙ୍କ ମେଲଣ ଉତ୍ସବ। ଠାକୁରାଣୀଙ୍କୁ ବିମାନରେ ବସାଇ କରାଗଲା ନଗର ପରିକ୍ରମା। ଲାଗିଲା ଚାଚେରୀ ଭୋଗ। ମା ବେଲେଶ୍ୱରୀଙ୍କ ମେଲଣ ଉତ୍ସବ ଚାରିଛକ ଥାନା ପକ୍ଷରୁ ପାଳିତ ହୋଇଆସୁଅଛି। ଠାକୁରାଣୀଙ୍କୁ ବିମାନରେ ବସାଇ ନଗର ପରିକ୍ରମା କରାଯାଉଛି। ଦିନବେଳା ମାଙ୍କ ନିକଟରେ ପୂଜାର୍ଚ୍ଚନା ସହିତ ହୋମଯଜ୍ଞ ଆଦି କରାଯାଏ, ପୂର୍ଣ୍ଣାହୁତି କରାଯାଏ। ସନ୍ଧ୍ୟାରେ ଏକ ସୁସଜ୍ଜିତ ବିମାନରେ ଠାକୁରାଣୀ ବିରାଜମାନ କରି ବିରାଟ ପଟୁଆରରେ ନଗର ପରିକ୍ରମା କରି ଥାନାରେ ପହଞ୍ଚିବା ପରେ ସେଠାରେ ଚାଚେରୀ ଭୋଗ ଲାଗି ହୋଇଥାଏ। ଭୋଗ ସରିବା ପରେ ପୁନର୍ବାର ମା ନିଜ ଆସ୍ଥାନକୁ ଫେରିଆସନ୍ତି। ମାନସିକଧାରୀମାନେ ଠାକୁରାଣୀଙ୍କ ନଗର ପରିକ୍ରମା ସମୟରେ ଭୋଗ ଲାଗିଗଲେ ମନସ୍କାମନା ପୂର୍ଣ୍ଣ ହେଉଥିବା ବିଶ୍ୱାସ ରହିଛି। ସେଥିପାଇଁ ଶ୍ରଦ୍ଧାଳୁମାନେ ଠାକୁରାଣୀଙ୍କ ନିକଟରେ ଭୋଗ ଲାଗି କରିଥାନ୍ତି। ମା ଭଗବତୀ ବେଲେଶ୍ୱରୀ ଦୀର୍ଘ ଦିନ ହେଲା ଏଠି ପୂଜା ପାଉଛନ୍ତି। 500 to 700 ବର୍ଷ ତଳର ତା'ର କୌଣସି ରେକର୍ଡ ନାହିଁ, କିନ୍ତୁ ଚାରିଛକ ଥାନା ମାଧ୍ୟମରେ ଏଇ ଆଜକୁ 40 ବର୍ଷ ହେଲା ଏଠି ମାଆଙ୍କର ଅକ୍ଷୟ ତୃତୀୟା ଦିନ ପୂଜା କରାଯାଏ, ଯଜ୍ଞ କରାଯାଏ। ଆଗରୁ ମଧ୍ୟ ବହୁତ ବଡ଼ ଆକାରରେ ମେଳନ କରାହେଉଥିଲା, କାଳକ୍ରମେ ତା ପରିବର୍ତ୍ତନ ହୋଇ ବର୍ତ୍ତମାନ ଏକଦିନାତ୍ମକ ଯଜ୍ଞ କରାଯାଉଛି। ସାଧାରଣ ଜନତାଙ୍କଠୁ ଆରମ୍ଭ କରି ବ୍ୟବସାୟୀ, ସାମ୍ବାଦିକ, ମାନେ ରାଜନେତା, ପୋଲିସ ଅଧିକାରୀମାନେ ସମସ୍ତେ ନିଜ ଭିତରେ ସୁସମ୍ପର୍କ ରଖି, ଭାଇଚାରା ରଖି ଯେଭଳି ଢଙ୍ଗରେ ମା ବେଲେଶ୍ୱରୀଙ୍କର ଏଠି ମେଳନ ଉତ୍ସବ କରନ୍ତି, ଇଏ ପ୍ରକୃତରେ ସମସ୍ତଙ୍କ ପାଇଁ ଗୋଟେ ଉତ୍ସାହପ୍ରଦ ଏବଂ ଧାର୍ମିକ ଭାବନାର ପର୍ବ। ପୋଲିସ ଏବଂ ଜନସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ଗଢ଼ି ତୋଳିବା ପାଇଁ ଅନେକ ବର୍ଷ ତଳୁ ପୁରୀ ଜିଲ୍ଲା ଅନ୍ତର୍ଗତ ଚାରିଛକ ଥାନା ପକ୍ଷରୁ ଅନୁଷ୍ଠିତ ହୋଇଆସୁଅଛି କୃଷି ଭିତ୍ତିକ ପର୍ବ ଅକ୍ଷୟ ତୃତୀୟା। ଚାରିଛକ ଥାନା ଆନୁକୂଲ୍ୟରେ ଏବଂ ଜନସାଧାରଣଙ୍କ ସହଯୋଗରେ ଏହି ପରମ୍ପରା ଚାଲିଆସୁଛି। ଏହି ଉତ୍ସବ ଆୟୋଜନରେ ଥାନା ଅଧିକାରୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଫାଣ୍ଡି ଥିଲା ବେଳେ ବି ଏଇଟା ଚାଲି ଆସିଥିଲା, ଆଉ ଥାନା ହେଲା ପରେ ବି ଆଜି ଆମେ ତାକୁ ପାଳନ କରୁଛୁ। ବହୁ ସଂଖ୍ୟାର ଲୋକ ବି ଆମ ସହିତ ସହାୟତା କରୁଛନ୍ତି ସବୁଆଡ଼ୁ, ଆଉ ଏଇଟା ଗୋଟେ ଭାଇଚାରା ସବୁ ଲୋକ ପବ୍ଲିକ ମଧ୍ୟରେ, ପୋଲିସ ଆଉ ପବ୍ଲିକ ମଧ୍ୟରେ ବି ସୃଷ୍ଟି କରୁଛି, ଆଉ ସମସ୍ତଙ୍କର କୋପରେସନ ପାଇଁ ଆଜି ମୁଁ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଇଟା ବହୁ ଆଗରୁ ପାଳିତ ହୋଇ ଆସୁଅଛି ଏବଂ ଏଥି ଏହି ଉତ୍ସବରେ ଏଠିକା ଚାରିଛକ ସମସ୍ତ ବାସିନ୍ଦା ସହଯୋଗ କରୁଛନ୍ତି। ଆଜି ଏହି ଉତ୍ସବ ସନ୍ଧ୍ୟା ସମୟରେ ଆରମ୍ଭ ହେଲା। ବର୍ତ୍ତମାନ ଠାକୁର ଆମର ବଜାର ପରିକ୍ରମା କରି ଥାନାରେ ବର୍ତ୍ତମାନ ଅବସ୍ଥାପିତ ହୋଇଛନ୍ତି। ଏଠୁ ବର୍ତ୍ତମାନ ବେଲେଶ୍ୱର ଠାକୁର ନେବାକୁ ଯିବେ, ଆଉ ଏହି ମହୋତ୍ସବରେ ସମସ୍ତ ସବୁ ଜିନିଷ ଶାନ୍ତିଶୃଙ୍ଖଳା ସହିତ ହୋଇଆସୁଅଛି। ଆଜି ଯେଉଁ ଆମର ଫାଣ୍ଡି ଥାନାର ମେଳନ ହେଉଛି, ଏଟା ଏକ ଫାଣ୍ଡି ମେଳନ ନାଁରେ ଦୀର୍ଘ 50 ବର୍ଷ ହେଲା ଏ ଫାଣ୍ଡି ମେଳନ ନାଁରେ ବିଖ୍ୟାତ, ଏବଂ ଏଇଠି ମା ବେଲେଶ୍ୱରୀ ଠାକୁରଙ୍କର ଆବିର୍ଭାବ ଏବଂ ବହୁ ପୁରାତନ ମୂର୍ତ୍ତି, ସେଥିପାଇଁ ଏଇଠି ଆମର ଯେଉଁ ଫାଣ୍ଡି ସାର୍ ଥିଲେ ସେମାନେ ମେଳନ କରିଆସୁଛନ୍ତି। ଆଜି ନୂଆ ଥାନା ହେଲା ପରେ ତାହା ଅତି ଉତ୍ସବ ମୁଖର ହୋଇପାରିଛି। ପୋଲିସ ଏବଂ ଜନସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ଗଢ଼ି ତୋଳିବା ପାଇଁ ଏହିଭଳି ଉତ୍ସବ ଆୟୋଜନ ନିଶ୍ଚିତ ଭାବେ ପ୍ରଶଂସନୀୟ। ଏହାଦ୍ୱାରା ପୋଲିସ ପ୍ରତି ଜନସାଧାରଣଙ୍କ ମଧ୍ୟରେ ଥିବା ଭୟ ଦୂର ହେବା ସହିତ ସମ୍ପର୍କ ସୁଦୃଢ଼ ହୋଇପାରିବ। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।